नमस्कार अर्गस डॉट जीरो को स्वागत करुच्छे शक्ति लगातार भाव आम आपको देखे आसुचु जे रवि ऋतु धान बिक्री को लेकिन विभिन्न जिलार चाषी मैंने केमती असुविधार सम्मुखीन हो आसगुड़िक धान बस्ता शहश पर पड़ रही किंतु चाषी मान धान उठी पारुनि बिक्री हो पारना टोकन से मिली टोकन रवधि सर को बसला किंतु धान बिक्री हो पारना मासे रु अधिक समय धरी मंडी खोलला राज्यर विभिन्न स्थान रे ए समस्या पश्चिम ओडिशार जिला गुड़ी करे अधिक रही से बरगढ़ हो संबलपुर हो कलाहांडी हो झारसुगुड़ा प्रत्येक जिला रे ए समस्या लागी रही चाषी माने पंजीकरण कले पंजीकरण आधार से मानकु टोकन दियागला परे भी से मानकर धान बिक्री न होबा पछरे कोन कारण ताकु लेके बड़ा प्रश्न उठुची। आम प्रथम बरगढ़ को जीवा भातहांडी कहा जाए ओडिशार भातहांडी बरगढ़ जिला से सर्वाधिक धान उत्पादन हुए केवल ओडिशा नुहे ओडिशा बाहर को धान जाए अनेक लोकंर पेट भरे बरगढ़ उत्पादित धान रु प्रस्तुत चाउल तो बरगढ़ में चाषी मान कौन रही स्थिति धान बिक्री ठीक भाव हो ना मनीष शर्मा धान मंडी आम सहित जोड़ी होती आम प्रतिनिधि मनीष बरगढ़ जिले में केते चासी पंजीकृत होते वर्तमान सुधा केते जनकर धान बिक्री सरला मंडी गुड़ी करे कौन रही स्थिति वर्तमान देखो शक्ति आपण जहाँ कहते जे ओडिशार भातहांडी हूँ बरगढ़ जिला एवं बरगढ़ जिले में चाषी एवं कांदुची तार कारण गोटे मात्र हूँ जो राज्य सरकार टोकन सिस्टम कर टोकन सिस्टम में छंदी है कि एवं चाषी नाही नथिबार अवस्था रे सम्मुखीन होउची धान एबे मार्केट यार्ड रे पड़ी रही आमे एबे आज अच्छु बरगढ़ जिलार कोलापाणी मार्केट यार्ड रे मु आपनको सूचना देबा को चाहूची एठारे पाखापाखी गोटे लक्ष टन मेट्रिक टन रो एठारे ये मंडी होची आउ एठारे एबे पाखापाखी 40,000 क्विंटल धान एबे मार्केट यार्ड रे पड़ी रही चाषी माने तांको निज कष्ट उपार्जित धान आणी रखी चंती किंतु ताहा एबे बिक्री हे पारु नै आम सहित चाषी अच्छा आम सीधा सलख चाषी मान सहित आलोचना करवा कौ कह आज्ञा जे आपण मैंने दीर्घ दिन है जो टोकन समस्या लगी रही धान आपण मैंने मंडी के आणिक रखुंट किंतु राज्य सरकार आपण धान को क्रय करूना देखो आम जितने टोकन सिस्टमटा जिन लागू कले आम से सिस्टम टाके मूल विरोध करते आसूँ लेकिन आम जिला प्रशासन कि आम राज्य सरकार हो आम चाषी कथा कि सुनवार भी नहीं इतने देखो जितकी असुविधा सम्मुखीन हो पड़े देखो चाषी हजार हजार बस्ता धान पड़ी आर धान मैंने न उठाबार आ टोकन मैंने लैस हो जाए इतने लगे जिते चाषी आम आंदोलन कले भी आ राज्य सरकार किसी सुनवार भी नहीं आर देख भारत बर्ष देख आम टोकन सिस्टमटा के स्टेट ने कल ओडिशा रे इटा लागू कर चाषीटा बहुत असुविधा के होचन आर धान बिक्री कर ना पार्बार आर धान मैंने गजाई कर आम बर्षा भी होगा न आर देख इन गोटे मिलर्स दया मार्केट यार मैंने चलसी मिल वाला धान जो उठाला बोले धान उठवा ना धान मार्केट पड़े रहा ये बाबत सीओसआई को जनाले भी आम मिलर्स मन को कही धान उठावाले कहले भी से सीओसर कथा भी मिल वाले भी ना सुनबार कारगर कथा ना सुन मिलर मैंने मर्जी धान उठाऊन आ धान गिना बिका चली चाषी धान गजा हो पाँच रु दस के जी काटुचन मनीचा मनमानी मिल मालिक मैंने चली जाए निश्चित रूप आम आज चाषी अच्छे प्रतिक्रिया जो चाषी जो दीर्घ चाषी के मार्केट जाए धान आनबार लगे तार जन असुविधा हो तो ना कर आर जाइरी से मार्केट नु उपरे आर कहा संगे लड़ी करी पार्बा उपरे सरकार ना से जिला प्रशासन की मंत्री एम एल ए किए कि सीएसओ के ना सुनवा इतर माँ बुआ तो कहे ना नर क्या करमा आज्ञा आज्ञा मैंने आसिक बर ये सुन पार्छ क्या कहे के समस्या लगी रही दिन इन धान मंडी पक रखीछन के असुविधा होने तो मिनिमम 20-25 दिन धाना जेनटा रही भी आगे नहीं जीवार आर्षा टाइम भी पलि आसला न आउ सब धान गजा ही सारान जेहेतु मिल वाले ताको टेक दिले भी मार्केट घिनी नसबार आर नहीं आसबार ट्रक भी ना पठाबार कहीं जिन भी ना पठाबार ताकर खाली मिलके गला धान कले 4 kg 5 kg काटुचन इनता जो आंदोलन उपर के जीवा आम चाषी लोग मैंने
ଯେହେତୁ ବୋଲେ ଆମେ ମିଲ୍ ଉପରେ କିଛି ଗୋଟେ ପଦକ୍ଷେପ ନେମୁ, ମିଲ୍ ବନ୍ଦ କରମୁ, ମିଲ୍ର ଟ୍ରକ୍ ଯଦି ନା ଆସିଲା ଆଉ ଧାନ ବି ମିଲ୍ ଭିତରେ ବି ଦେଇ ନା ଦେଉ। ଶକ୍ତି ଆପଣ ଶୁଣୁଥିଲେ ଯେଉଁଭଳି ପ୍ରତିକ୍ରିୟା ରଖୁଥିଲେ ଚାଷୀମାନେ ଯେ ମିଲର୍ସ ଧାନ କିଣିବାକୁ ଆସୁନାହାନ୍ତି, ବିଭିନ୍ନ ସମସ୍ୟା ରହିଛି, ଦୀର୍ଘ 15 ଦିନ 20 ଦିନ ହେଲା ଚାଷୀଙ୍କ ଧାନ ମାର୍କେଟ୍ ଆଡ଼େ ପଡ଼ି ରହିଛି, କିନ୍ତୁ ସେହି ସମାନ ଅବସ୍ଥା ଲାଗି ରହିଛି। ମିଲର୍ସ ଯେଉଁ ଆସୁଛନ୍ତି ସେମାନେ କଟିଛନ୍ତି କରୁଛନ୍ତି, ଧାନର ଅଭାବୀ ବିକ୍ରି ଲାଗି ରହିଛି। ଯେଉଁ ଟୋକନ୍ ଗୁଡ଼ାକ ଆସିଥିଲା ତାହା ମଧ୍ୟ ଏବେ ଲ୍ୟାପ୍ସ ହେଲାଣି, ଯେଉଁ ଟୋକନ୍ ଲ୍ୟାପ୍ସ ହେଇଥିଲା ତାହା ପୁଣି ରିଜେନେରେଟ୍ ମଧ୍ୟ ହେଉନାହିଁ, ଏବଂ ଚାଷୀ ଏବେ ବହୁତ ବହୁତ ଯେଉଁ ଧାନ ରହିଛି ଏବେ ମଧ୍ୟ ତାଙ୍କ ଖଳାରେ ପଡ଼ି ରହିଛି। ଶକ୍ତି ଏବେ ମନୀଷ, ଟୋକନ୍ ମିଳିଛି କିନ୍ତୁ ମିଲର୍ସ ଆସୁନାହାନ୍ତି, ଜିଲ୍ଲା ଯୋଗାଣ ବିଭାଗ କ'ଣ କହୁଛି ଏ ପ୍ରସଙ୍ଗରେ, ଜିଲ୍ଲା ପ୍ରଶାସନ କ'ଣ କହୁଛି ଏ ପ୍ରସଙ୍ଗରେ, କାହିଁକି ମିଲର୍ସ ମାନେ ଆସୁନାହାନ୍ତି, ଟୋକନ୍ ପାଇକରି ବି କାହିଁକି ଚାଷୀଙ୍କର ଧାନ ବିକ୍ରି ହୋଇପାରୁନି? ଦେଖନ୍ତୁ ଶକ୍ତି, ଆମେ ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ କଥା ହେଇଥିଲୁ, କିନ୍ତୁ ସେ ଯେତେବେଳେ କହିଥିଲେ ଯେ ଯେହେତୁ ଟାର୍ଗେଟ୍ ଏବେ ଆସିନାହିଁ ଏବଂ ଯେଉଁ ଟାର୍ଗେଟ୍ ଗୁଡ଼ିକ ଆସୁଛି ସେଇଟା ମଧ୍ୟ କେବଳ ଭୁବନେଶ୍ୱରରୁ ହିଁ ସ୍ଥାରିତ ହେଉଛି ଯେ କେଉଁ ମିଲର୍ସକୁ କେତେ ଟାର୍ଗେଟ୍ ଦିଆଯିବ। ଏଠାରେ ଗୋଟେ ପ୍ରଶ୍ନ ଉଠୁଛି, ଯଦି ଧାନ ଚାଷୀ କରୁଛି ସେ ପାଣିପାଗ ଉପରେ ଡିପେଣ୍ଡ ରହୁଛି, କେତେବେଳେ ତା'ର ଧାନ ଅମଲ ହେବ, କେଉଁ ସମୟରେ ତା'ର ଧାନ ମାର୍କେଟ୍ ୟାର୍ଡ଼କୁ ଆସିବ ସେ ହିଁ ଜାଣିପାରିବ, କିନ୍ତୁ ଭୁବନେଶ୍ୱରରେ ରହି କିପରି ଭାବରେ ସେମାନେ ଜାଣିବେ ଯେ ଏତେ ତାରିଖରେ ଗୋଟେ ଚାଷୀକୁ ତାର ଟୋକନ୍ ଦିଆଯିବ ଏବଂ ସେଇ ଅବଧି ଭିତରେ ଗୋଟେ ଯେଉଁ 15 ଦିନିଆ ଅବଧି ରହିଛି, ଯେତେବେଳେ ଟୋକନ୍ ଆରମ୍ଭ କରାଯାଇଥିଲା ରାଜ୍ୟ ସରକାରଙ୍କ ତରଫରୁ ସେ ସମୟରେ ପାଖାପାଖି ଯେତେବେଳେ ପର୍ଯ୍ୟନ୍ତ ମାର୍କେଟ୍ ୟାର୍ଡ଼ ଚଳିବ ସେ ସମୟ ପର୍ଯ୍ୟନ୍ତ ଟୋକନ୍ର ଅବଧି ଲାଗି ରହୁଥିଲା, ଏହାପରେ ଖରିଫ ଋତୁରେ ଏହାକୁ ଗୋଟିଏ ମାସ କରି ଦିଆଗଲା। ଗୋଟିଏ ମାସରେ ବି ମଧ୍ୟ ଚାଷୀ ହନ୍ତସନ୍ତ ହେଲେ, ଆମେ ଲଗାତାର ଭାବରେ ପଦମପୁର ଜିଲ୍ଲା ଉପଖଣ୍ଡ ବରଗଡ଼ର ପଦମପୁର ଉପଖଣ୍ଡରୁ ଆମେ ଚିତ୍ର ଦେଖାଇଥିଲୁ, ପାଖାପାଖି 250,000 କ୍ୱିଣ୍ଟାଲ ଧାନ ମାର୍କେଟ୍ରେ ପଡ଼ି ରହିଲା ଏବଂ ବିକ୍ରି ହେଲା ନାହିଁ, ଯାହାଫଳରେ ଚାଷୀମାନେ ଅଭାବୀ ବିକ୍ରିର ଶିକାର ହେଲେ, 700-800 ଟଙ୍କା କ୍ୱିଣ୍ଟାଲରେ ବିକ୍ରି କଲେ ଏବଂ ଛତିଶଗଡ଼ ରାଜ୍ୟକୁ ବିକ୍ରି କରି ସେମାନେ ତାଙ୍କର ପରିବାର ପୋଷଣ କଲେ। ଏଥିସହିତ ଆଜି ମଧ୍ୟ ସେହି ସମାନ ଅବସ୍ଥା ଲାଗି ରହିଛି, ଯେଉଁ ରାଜ୍ୟ ସରକାର ଯେଉଁ କେନ୍ଦ୍ର ସେଣ୍ଟରରେ ବସିକି ସେଠି ଯେଉଁ ଥାର୍ଡ଼ ଫ୍ଲୋରରେ ବସିକି ସେମାନେ ଯେଉଁ ଟୋକନ୍ର ସିଷ୍ଟମ୍ କରୁଛନ୍ତି, ଚାଷୀ ତାକୁ ସହ୍ୟ କରିପାରୁନାହିଁ। ପାଖାପାଖି ଯେଉଁ 15 ଦିନର ଅବଧି ଏବେ କରିଦିଆଯାଇଛି, 12 ଦିନ ଭିତରେ ଚାଷୀ ମଣ୍ଡିକୁ ଧାନ ଆଣିବ, ତାପରେ 3 ଦିନ ପରେ ତାର ଧାନଟା ଡେଲିଭରି ହେବ, କିନ୍ତୁ ମିଲର୍ସ ଏବେ ତାଙ୍କ ଯେଉଁ ମନମାନି ଚଲେଇଛନ୍ତି ସେମାନେ କହୁଛନ୍ତି ଯେପର୍ଯ୍ୟନ୍ତ ଯେମାନେ କଟନୀ ଛଟନୀ ନ ହେବ, 5 କେଜି 6 କେଜି ଲେଖା କଟନୀ ନ ହେବ ସେ ପର୍ଯ୍ୟନ୍ତ ସେମାନେ ଧାନ କିଣୁନାହାନ୍ତି। ବେପାରୀ ଏବଂ ଦଲାଲ ଏମାନଙ୍କ ଭିତରେ ପିସି ହେଇକି ଚାଷୀ ଏବେ ଛନ୍ଦି ହେଇକି ବସି ରହିଛି। ଧନ୍ୟବାଦ ମନୀଷ। ମନୀଷ ଶର୍ମା ପ୍ରତିନିଧି ବରଗଡ଼ର ଚିତ୍ର ଦେଖାଉଥିଲେ କି ଦୟନୀୟ ଅବସ୍ଥା ଚାଷୀମାନଙ୍କର, ଚାଷୀର ଅମଳ କେବେ ହେବ, ଧାନ କେବେ ବିକ୍ରି ହେବ ସେ କଥା ଭୁବନେଶ୍ୱରରୁ ନିର୍ଣ୍ଣୟ ହେବ, ସେ ଆଧାରରେ ଟୋକନ୍ ସେମାନେ ଇସ୍ୟୁ କରିବେ, ତା'ର କେବେ ସୁଦ୍ଧା ସେ ମଣ୍ଡିକୁ ନେଇପାରିବ, ତା'ର ଧାନ କେବେ ସୁଦ୍ଧା ଅମଳ କରିପାରିବ, ଏ କଥା ଭୁବନେଶ୍ୱରରେ ବସୁଥିବା ଅଧିକାରୀମାନେ କେମିତି ଜାଣିବେ? ଜାଣିବା ପରେ ବି ଯଦି ଠିକ୍ ଅଛି ତାଙ୍କ ମନମାନିରେ ସେମାନେ ଟୋକନ୍ ବି ଇସ୍ୟୁ କଲେ, ଚାଷୀ ଆସିକି ପଡ଼ି ରହୁଛି ମଣ୍ଡି ଆଗରେ, ଦିନ ଦିନ ଧରି ବିତି ଯାଉଛି, ଖରିଫ ଋତୁରେ ଧାନ ବେଉଷଣ କରିବା ସମୟ ଆସିଲାଣି, ସେ ସେଥିରେ ମାତିବ ନା ମଣ୍ଡି ଆଗରେ ମାସ ମାସ ଧରି ତା'ର ବସ୍ତା ଧରିକି ଜଗି ରହିବ, ତାପରେ ବି ତା'ର ଧାନ ବିକ୍ରି ହୋଇପାରୁନାହିଁ, ମିଲର୍ମାନେ ଆସୁନାହାନ୍ତି, ଟୋକନ୍ ଅବଧି ସରିଯାଉଛି, ତା'ର ଜବାବ ଦେବ କିଏ? ଯୋଗାଣ ମନ୍ତ୍ରୀ ଏ କଥା କ'ଣ ଆପଣ ଶୁଣିପାରୁନାହାନ୍ତି? ରାଜ୍ୟ ସରକାର କେତେ ଚାଷୀ ହଟହଟା ହେଲା ପରେ ଆପଣଙ୍କର ନିଦ ଭାଙ୍ଗିବ ଏ ପ୍ରସଙ୍ଗରେ? ଆଗକୁ ମଧ୍ୟ ଆମେ ଅନ୍ୟାନ୍ୟ ଜିଲ୍ଲାକୁ ଯିବା, ସେ ଅଞ୍ଚଳର ଖବର ପ୍ରକୃତରେ ସେଠି ଏ ସମାନ ଅବସ୍ଥା ନା ସେଠି ଆଉ କିଛି ଅବସ୍ଥା ରହିଛି, ମଣ୍ଡିଗୁଡ଼ିକରେ ଧାନ ବିକ୍ରି ହେଉଛି ନା ନାହିଁ, ଚାଷୀମାନେ କ'ଣ କହୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଗ୍ରାଉଣ୍ଡ ଜିରୋରୁ। କିନ୍ତୁ ସମୟ ହେଇଛି ଆଉ ଗୋଟେ ଛୋଟ ବିରତିର। ଚାଷୀଙ୍କର ପିଛା ଛାଡ଼ୁନି ମଣ୍ଡି ସମସ୍ୟା, ମଣ୍ଡିରୁ ଧାନ ଉଠୁନଥିବା ବେଳେ ଦାଉ ସାଧୁଛି ବର୍ଷା, ମଣ୍ଡିରେ ପଡ଼ି ରହି ନଷ୍ଟ ହେଉଛି ଶହ ଶହ ଏକର, ଶହ ଶହ ବସ୍ତା ଧାନ। ଆମେ ଲଗାତାର ଭାବରେ ବିଭିନ୍ନ ମଣ୍ଡିର ଚିତ୍ର ଆପଣଙ୍କୁ ଦେଖାଇ ଆସିଛୁ, ସେ କୁଚିଣ୍ଡାର କଥା ହେଉ ବା କଳାହାଣ୍ଡିର କଥା ହେଉ, ବରଗଡ଼ର କଥା ହେଉ, ସବୁଠି ସେ ସମାନ ଅବସ୍ଥା, ଚାଷୀମାନଙ୍କୁ ଟୋକନ୍ ଇସ୍ୟୁ ହୋଇଛି, ଟୋକନ୍ର ଅବଧି ସରିବାକୁ ବସିଲାଣି କିନ୍ତୁ ଧାନ ବିକ୍ରି ହୋଇପାରୁନାହିଁ, ମିଲର୍ ପହଞ୍ଚୁନାହାନ୍ତି, ମଣ୍ଡିରୁ ଉଠୁନି ଧାନ। ଦେଖିବା ରିପୋର୍ଟ। ଖୁଲବାର ନେଇ ମଣ୍ଡି, ମିଲବାର ନେଇ ଟୋକନ୍, ବିକ୍ରି ହେଇନେ ପାରବାର ଧାନ, ଚାଷୀଙ୍କର ପିଛା ନେଇ ଛାଡ଼ୁଛେ ମଣ୍ଡି ସମସ୍ୟା। ସେତ୍କି ଚିନ୍ତା କମ୍ ଥିଲା ଯେ ଏବେ ଚିନ୍ତା ବଢ଼ାଲାନ ମୌସୁମୀ।
ବର୍ଷା ପାଇଁ ବାଜିକରି ଫସଲ ଗଜା ହେବାକେ ବସଲାନ। ସରକାରୀ ଅବହେଳାନୁ ହଇରାଣ ହେଉଛନ୍ ଚାଷୀ। ମିଲବାନି ପରିଶ୍ରମର ମୂଲ୍ୟ। ମଣ୍ଡି ଖୁଲିବାର ମାସେ ପୁରଲାନ ହେଲେ ମଣ୍ଡିନୁ ଉଠିନି ପାରବାର ଧାନ ବସ୍ତା। ଟୋକନ ଆରୁ କଟନି ଛଟନି ପରେ ଏବେ ମୌସୁମୀ ବର୍ଷା ପାଲଟିଛେ ଚାଷୀଙ୍କର ଡବଲ ଟେନସନ। ତ ଇଏ ହେଉଛି ଚାଷୀଙ୍କର ଅବସ୍ଥା। ମଣ୍ଡିରେ ଧାନ ପଡ଼ି ରହିଛି, ବିକ୍ରି ହେଇପାରୁନି। ବିଚରା ଚାଷୀ କରିବ କ'ଣ, କାହାକୁ ଜଣେଇବ ତାର ଗୁହାରି। ସମ୍ବଲପୁର କୁଚିଣ୍ଡାରେ କ'ଣ ରହିଛି ସ୍ଥିତି ମଣ୍ଡିଗୁଡ଼ିକରେ, ସୋମ୍ୟା ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ସୋମ୍ୟା, ଜାଣିବାକୁ ଚାହିଁବୁ ଯେ କୁଚିଣ୍ଡାରେ ଗତ ଖରିଫ ଋତୁରେ ମଧ୍ୟ ଲଗାତାର ଭାବରେ ସମସ୍ୟା ଥିଲା। ଚାଷୀମାନେ ବାରମ୍ବାର ଆନ୍ଦୋଳନ କରୁଥିଲେ, ତାଙ୍କର ଧାନ ଉଠୁନଥିଲା। ରବି ଋତୁରେ ସେ ସମାନ ଅବସ୍ଥା ନା କିଛି ସୁଧାର ଆସିଲାଣି? ନିହାତି ଭାବରେ ଦେଖନ୍ତୁ ଶକ୍ତି, ଆପଣ ଯାହା କହିଲେ ଗତ ଯେଉଁ ଖରିଫ ଋତୁରେ ଯେଉଁ ସମସ୍ୟା ହେଇଥିଲା, ପୁଣି ସେ ରବି ଋତୁରେ ସମାନ ସ୍ଥିତି ଦେଖାଦେଇଛି। ଚାଷୀଙ୍କର ଧାନ ବର୍ତ୍ତମାନ ଗଜା ହେଇକି ନଷ୍ଟ ହେବାକୁ ବସିଲାଣି। ବର୍ଷା ମଧ୍ୟ କୁଚିଣ୍ଡା ଅଞ୍ଚଳରେ ଗତ ଲଗାତାର 8 ଦିନ ହେବ ଗଜା ମାନେ ବର୍ଷା ହେଉଥିବା ଫଳରେ ଚାଷୀ ବର୍ତ୍ତମାନ କରିବେ କ'ଣ, ଟୋକନ୍ ଆସିନାହିଁ, ଧାନ ବିକ୍ରି କରିପାରିବେ କ'ଣ, ଅନ୍ୟ ପଟରେ ଦେଖିବାକୁ ମିଳିଲାନି ଯେ ଆଉ କିଛି ଦିନ ଭିତରେ ମଣ୍ଡି ମଧ୍ୟ ବନ୍ଦ ହେଇଯିବ। ସେ ନେଇ ଚାଷୀ ଚିନ୍ତାରେ ଅଛନ୍ତି। ଆମେ ଚାଷୀଙ୍କ ଧାନ ଦେଖିବାକୁ ଚାହିଁବେ ଏଇ ଚାଷୀ ଚାଷୀଙ୍କ ଧାନ ଦେଖନ୍ତୁ ଆପଣ କିପରି ଭାବରେ ଚାଷୀ ଯିଏ ହାତରେ ଧାନ ଧରି ଗଜା ହେବାର ଦୃଶ୍ୟ ଦେଖାଇଛି, ସ୍ଥିତି କ'ଣ ଆମେ ଚାଷୀଙ୍କ ସହିତ ଆଲୋଚନା କରିବା, କ'ଣ ହେଇଛି ଆଜ୍ଞା ବର୍ତ୍ତମାନ ଧାନ ଗଜା? ଆଜ୍ଞା ହଁ, ମାନେ ଧାନ ସବୁ ତାପରେ ଟ୍ରାକ୍ଟରରେ ମଧ୍ୟ 2 ଟ୍ରାକ୍ଟର ଲୋଡ୍ ଥିଲା, ସେଟା ମଧ୍ୟ ଭିଜିକିରି ନିହାତି ଭାବରେ ଶକ୍ତି ଶୁଣିପାରୁଥିଲେ ଚାଷୀ କହୁଛନ୍ତି ଚିନ୍ତାଜନକ ବିଷୟ। ଏବେ ଧାନ ଗୁଡିକ କରିବେ କଣ, ଧାନ ଗୁଡିକ ନଷ୍ଟ ହେବାକୁ ବସିଲାଣି। ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି ଅଞ୍ଚଳର, ସେ ବରିଷ୍ଠ ଚାଷୀ, ଅଞ୍ଚଳରେ ଅନେକ ଚାଷ କାମ କରନ୍ତି କିନ୍ତୁ ବର୍ତ୍ତମାନ ତାଙ୍କ ଧାନ ଗୁଡିକ ସବୁ ନଷ୍ଟ ହେଇଯାଇଛି, ଗଜା ହେଇଯାଇଛି, ଧାନ ବିକ୍ରି କରିପାରୁନାହାନ୍ତି, ଟୋକନ ଆସିନି, ମାସରେ ଉର୍ଦ୍ଧ ହେଲାଣି। ତମାମ ବିଷୟରେ ଆଲୋଚନା କରିବା ଆଜ୍ଞା, କଣ ହେଇଛି ବର୍ତ୍ତମାନ ସମସ୍ୟା? ଆପଣଙ୍କ ଟୋକନ ଆସିନା ଅଭିଯୋଗ କରୁଛନ୍ତି, କଣ ହେଇଛି? ଚାଷ କଲୁ ଆଜ୍ଞା, ଟୋକନ ଏଖାନ୍ତ ଆସେନି, ଏହା ଟୋକନ ଆଉ କେବେ ହେବା, ଧାନ କେବେ ବିକୁ, ଲୋକ ଖୋଲି ପକାଲେ ନ, ସାର ଖାର ଆନୁଆଲି ପଇସା ନେଇନ, ଧାନଟା ବିକିଲେ ତ ପଇସା ଖାଇବା ଯେ ଆମେ ବିହନ ଆନମୁ କି ସାର ଆନମୁ ଆଜ୍ଞା, କେନ୍ତା କରମୁ ଆମେ ମୁଣ୍ଡଟା କାମ ନେଇ ଦେବା? ତାପରେ ଅନ୍ୟ ବିକଳ୍ପ ଆଉ ଭାବିଲେ ଏଇ କରୋନା ଟାଇମରେ କି ଅବସ୍ଥା ଦେଖନ୍ତୁ, ଧାନ ବସ୍ତା କିଭଳି ଭାବରେ ବର୍ଷାରେ ସଢ଼ି ଯାଇଛି, ଗଜା ବାହାରି ଯାଇଛି, ବସ୍ତା ଫୁଟେଇ ଗଜା ବାହାରି ଆସିଲାଣି। ଏ ଚାଷୀ କରିବେ କ'ଣ? ବର୍ଷ ଯାକର ତାଙ୍କର ଆୟ ଏଇଥିରୁ ବର୍ଷ ଯାକ ସେମାନେ ଚଳିବେ, ଏ ଧାନ ବିକ୍ରି କଲେ ତ ଧାନ ତାଙ୍କର ଗଜା ଫୁଟିଗଲା। ଟ୍ରାକ୍ଟରରେ ଲୋଡ଼୍ କରିକି ଧାନ ଆଣିଥିଲେ, ଧାନ ଅମଳ କରିବେ, ଟ୍ରାକ୍ଟର ଭଡ଼ା ଦେଇକି ତାକୁ ମଣ୍ଡି ପର୍ଯ୍ୟନ୍ତ ଆଣିବେ, ମଣ୍ଡିରେ ଗଜା ହେଇଯିବ, ଟୋକନ୍ ମିଳିବନି, ଟୋକନ୍ ଯାହାକୁ ବି ମିଳିଲା ତା ଧାନ ବିକ୍ରି ହେବନି, ଚାଷୀ କରିବ କ'ଣ? ସୁରେନ୍ଦ୍ର ବାରିକ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଝାରସୁଗୁଡ଼ାରୁ। ଝାରସୁଗୁଡ଼ାର ସ୍ଥିତି କ'ଣ ଜାଣିବା ସୁରେନ୍ଦ୍ର, ଆମେ ଲଗାତାର ଝାରସୁଗୁଡ଼ାର ସ୍ଥିତି ସମ୍ପର୍କରେ ଆଲୋଚନା କରୁଥିଲେ। ଆପଣ ଆଜି ମଣ୍ଡିରୁ ଅଛନ୍ତି, ମଣ୍ଡିର ଚିତ୍ର ଟିକେ ଦେଖାନ୍ତୁ ଏବଂ ଚାଷୀମାନଙ୍କର ପ୍ରତିକ୍ରିୟା ନିଅନ୍ତୁ ଯେ ପ୍ରକୃତରେ ସମସ୍ୟା କେଉଁଠି ରହୁଛି, କାହିଁକି ତାଙ୍କର ଧାନ ଉଠିପାରୁନି? ଦେଖନ୍ତୁ ଶକ୍ତି, ନିଶ୍ଚିତ ଭାବେ ଝାରସୁଗୁଡ଼ା ଜିଲ୍ଲାରେ ସମାନ ସମସ୍ୟା ଅଛି। ଚଳିତ ରବି ଯେଉଁ ପେଟି ପ୍ରୋକ୍ୟୁରମେଣ୍ଟ ହେଇଛି, ବିଭିନ୍ନ ସମସ୍ୟା ଲାଗିଛି, ଟୋକନ୍ଠୁ ଧରିକିରି ଅନ୍ୟାନ୍ୟ ସମସ୍ୟା ଲାଗିଛି। ବର୍ତ୍ତମାନ ହେଉଛୁ ଆମେ ଶ୍ରୀପୁରା ପ୍ୟାକ୍ସ ଅନ୍ତର୍ଗତ ହିର୍ମା ଗାଁରେ, ଏଠି ହିର୍ମାର ଦିଲ୍ଲୀପ ବଢ଼େଇ, ଯିଏକି ଝାରସୁଗୁଡ଼ା ଜିଲ୍ଲା କୃଷକ ସଂଗଠନର ସଭାପତି ଅଛନ୍ତି, ଏବଂ ଚଳିତ ବର୍ଷ ସେ 45 ଏକରରୁ ଉର୍ଦ୍ଧ୍ୱ ଧାନରେ ସେ ଡାଲୁଅ ଧାନ ଚାଷ କରିଛନ୍ତି। ସେ ପ୍ରକୃତ କ'ଣ ଧାନ ବିକି ପାରୁଛନ୍ତି କି ନାହିଁ, ଚଳିତ ବର୍ଷ କ'ଣ ସମସ୍ୟା ଅଛି, ସିଧାସଳଖ ତାଙ୍କ ସହିତ ହିଁ ଆଲୋଚନା କରିବୁ। ଆଚ୍ଛା ଦିଲ୍ଲୀପ ବାବୁ, ଆପଣ ELPC ମିଟିଂରେ ହେଲେ ଆପଣ ଆଟେଣ୍ଡ କରିଥିଲେ, ଚଳିତ ବର୍ଷ ଆପଣ କେତେ ଧାନ କରିଛନ୍ତି, ଆପଣ ଟୋକନ୍ ମିଳିଛି କି ନାହିଁ, କ'ଣ ସମସ୍ୟା ରହିଛି ସେ ନିକଟ? ଆଜ୍ଞା ଦେଖନ୍ତୁ, ମୁଁ 45 ଏକର ଚାଷ କରିଛି, ଆଉ ଏଇ ଚାଷ ମୁଁ 1999 ସାଲରୁ କରିଆସୁଛି। ବର୍ତ୍ତମାନ ଯେଉଁ ଦିନଠୁ SLPC କରିଦେଲେ ଆଉ ଅନଲାଇନ୍ ଟୋକନ୍ କରିଦେଲେ ଏଇ ସମସ୍ୟା ଲାଗି ରହିଛି। ଯେ ଦେଖନ୍ତୁ, ମୁଁ 45 ଏକର ଚାଷ କରିଛି, ବର୍ତ୍ତମାନ ପର୍ଯ୍ୟନ୍ତ ମୋର ଗୋଟେ ବି ଟୋକନ୍ ଆସିନି। ଏମିତି ଆପଣଙ୍କର ଗତବର୍ଷ 1424 ଜଣ ଚାଷୀ ରେଜିଷ୍ଟ୍ରେସନ କରିଥିଲେ ଜିଲ୍ଲାରେ, ପାଖାପାଖି 90-93 ହଜାର କ୍ୱିଣ୍ଟାଲ ଧାନ ବିକ୍ରି ହେଲା। କିନ୍ତୁ ଏଇ ବର୍ଷ ବଢ଼ିବା ଜାଗାରେ ଦେଖନ୍ତୁ 939 ଜଣ ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି, କିନ୍ତୁ 912 ଜଣ ଚାଷୀର ଟୋକନ୍ ଜେନେରେଟ୍ ହୋଇଛି। ଯେଉଁ 27 ଜଣଙ୍କ ଟୋକନ୍ ଜେନେରେଟ୍ ହେଇନି, ସେ ଭିତରେ ଆମେ ଅଛୁ, ଯେଉଁମାନେ କି ନାଲ ବନ୍ଧ କଣ୍ଟା ପୋଖରୀରୁ ଚାଷ କରିଛନ୍ତି, କିମ୍ବା ଯେଉଁ ଜମିଟା ମାନେ ଅଟୋମେଟିକ୍ ସିପେଜ୍ ଅଛି, କେବେ ଶୁଖୁନି, ହଁ, ସେ ଜମିର ଆଜି ପର୍ଯ୍ୟନ୍ତ ଟୋକନ୍ ଆସିନି। ଏଇ ସମସ୍ୟା ଲାଗି ରହୁଛି। ଆମେ DLPCରେ ଯେଉଁଟା କହିଲୁ, ସେଇଟା ସରକାର DLPCରେ ଯେଉଁଟା ଆମେ DLPC କରୁଛନ୍ତି, ଏମାନେ ଆମେ DLPCରେ ଆମର
ଯେଉଁ ଜିନିଷଟା ଉପସ୍ଥାପନ କରୁଛୁ ସେଇ ଜିନିଷଟା ମାନିବା କଥା। ଯଦି ଏମାନେ ମାନୁନାହାନ୍ତି ଏସ୍ ଏଲ୍ ପି ସି କରୁଛନ୍ତି ତ ଡିଏଲ୍ପିସିର ମୂଲ୍ୟ କ'ଣ ରହିଲା ଆଉ ଡିଏଲ୍ପିସି କରୁଛନ୍ତି କାହିଁକି ଆଉ ଚାଷୀମାନଙ୍କୁ ଭୁଆଁ ବୁଲାଉଛନ୍ତି କାହିଁକି। ତ ଏ ବର୍ଷ ଆମେ ଦେଖୁଛୁ ଯେ ବିଭିନ୍ନ ଜିଲ୍ଲାରେ ଝାରସୁଗୁଡ଼ା କେବଳ ଝାରସୁଗୁଡ଼ା ନୁହଁ ବରଗଡ଼ କଥା କୁହନ୍ତୁ ସମ୍ବଲପୁର କଥା କୁହନ୍ତୁ ବଲାଙ୍ଗୀର କଥା କୁହନ୍ତୁ ଟୋକନର ଗୋଟେ ମୁଖ୍ୟ ସମସ୍ୟା ହେଇଛି ଏବଂ ଯେଉଁ ରେଜିଷ୍ଟ୍ରେସନ ପ୍ରୋସେସରେ ହେଲେ ଗୁଡ଼ାଏ ସେମାନେ ପରିବର୍ତ୍ତନ କରାଯାଇଛି ସେଥିରୁ ଚାଷୀ କେମିତି ହଇରାଣ ହେଉଛନ୍ତି ଚଳିତ ବର୍ଷ ସେ ନିକି ଚାଷୀ ଆଜ୍ଞା ବହୁତ ହଇରାଣ ହେଉଛନ୍ତି। ଚାଷୀ ତ ଦେଖନ୍ତୁ ଜମିରୁ ହିଁ ଉତ୍ପାଦନ କରିଛି ଧାନ ଫ୍ୟାକ୍ଟ୍ରିରୁ ତ କରିନି କାହିଁକି ସରକାର ସେ ଧାନଟାକୁ କିଣିବେନି। ଯେତେବେଳେ ଆର୍ ଏଇ ତହସିଲଦାର ରିପୋର୍ଟ ଦେଉଛନ୍ତି ଏଇ ଜମିରେ ଚାଷ ହେଇଛି ସରକାର ରେଜିଷ୍ଟ୍ରେସନ କରିକିରି କାହିଁକି ଚାଷ ମାନେ ସେଟା ଧାନ ବିକ୍ରି କରିବାର ବ୍ୟବସ୍ଥା କରିବା କଥା କାହିଁ ମାନେ ଆମର ଯେଉଁ ସଚିବ ଅଛନ୍ତି ସଚିବ କିଛି ଶୁଣୁନାହାନ୍ତି ନିଜେ ଫାଇଲ୍ ଚାଷ କରୁଛନ୍ତି ନିଜ ନିଜ ମନେ କରୁଛନ୍ତି ଜିଲ୍ଲାପାଳ କିମ୍ବା ଆର୍ ଆଇ କିମ୍ବା ଆପଣଙ୍କର ତହସିଲଦାର ଯେଉଁଟା ବି ରିପୋର୍ଟ ଦେଉଛନ୍ତି ଫିଲ୍ଡ ବୁଲିକି ସେ ଫିଲ୍ଡ ଦେଖିଲେ ଏଇ ଜମିରେ ଚାଷ ହେଇଛି ସେ ଜମିରେ ଚାଷ ଯଦି ହେଇଛି ସେ କାହିଁକି ଧାନ ବିକ୍ରି କରିବା ପାଇଁ ଟୋକନ ଦେବେ ନାହିଁ। ଆପଣଙ୍କର ଯେଉଁଠି ବୋରିଂ ଅଛି ଲିଫ୍ଟ ଇରିଗେସନ୍ ଅଛି ଆର୍ଟ ସାଧାରଣରେ ବି ସେ ବି ଚାଷ ହେବ କିନ୍ତୁ ଆର୍ଟ ସାଧାରଣ ମାଲ ସାଧାରଣକୁ ବି ଏମାନେ କାହିଁକି ଓମିଟ୍ କରିଦେଇଛନ୍ତି ଯେଉଁଟାକି ମାନେ ଚାଷ ହେଉଛି। ତ ଏଇ ସମସ୍ୟା ଯେଉଁ କରୁଛନ୍ତି ସରକାର ଯେଉଁ କରୁଛନ୍ତି ଚାଷୀମାନେ ଆମର ଅବସ୍ଥା ବହୁତ ଖରାପ ଏଇ ଯଦି ସମସ୍ୟା ରଖିବ ଚାଷୀ ବାଧ୍ୟ ହେଇ ଆତ୍ମହତ୍ୟା କରିବ ଚାଷୀ ମାନେ ଜଣେ କ'ଣ ପୁରା ପରିବାର ଆତ୍ମହତ୍ୟା କରିବେ ସରକାର ଯେଉଁ ଭଳିଆ କଲାନ। ଆଚ୍ଛା ଦିଲ୍ଲୀପ ବାବୁ ଗୋଟେ କଥା କୁହନ୍ତୁ ଯେହେତୁ ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି ଯେହେତୁ ଅନେକ ଗାଁ ସର୍ଭେ ଅଛି ଏହାକୁ ପେରିଫେରି ଅଞ୍ଚଳରୁ ଶହ ଶହ ଚାଷୀ ଚାଷ କରୁଛନ୍ତି। ଗତ ଡିଏଲ୍ପିସି ମିଟିଂରେ ଆପଣମାନେ ଗୋଟେ ପ୍ରସ୍ତାବ ନେଇଥିଲେ ଯାହାର ବି ଆର୍ଓଆର୍ ନାହିଁ ତାଙ୍କର ଇନକ୍ୱାରି କରି ସରକାରକୁ ପଠାଇବ। ଅଲରେଡି ଜିଲ୍ଲାପାଳ ଗତ 26 ତାରିଖ 664 ଜଣ ଚାଷୀଙ୍କର ସେ ସର୍ଭେ କରି ଲିଷ୍ଟ ଅଲରେଡି ପଠାଇ ସାରିଛନ୍ତି ବିଭାଗକୁ ବର୍ତ୍ତମାନ ସୁଦ୍ଧା ଟୋକନ ଆସି ଯେଉଁ ଚାଷୀ ଅଛନ୍ତି ଉପାନ୍ତ ଅଞ୍ଚଳର ଚାଷୀ ଲକ୍ଷ୍ମଣପୁର ବ୍ଲକ ସେ ଚାଷୀମାନଙ୍କର ଯେ ବର୍ତ୍ତମାନ ସମସ୍ୟା ହେଉଛି ସେ ନେଇକରି ବର୍ତ୍ତମାନ ଆଗାମୀ ଦିନରେ ଜିଲ୍ଲା କୃଷକ ସଂଗଠନକୁ କ'ଣ ଯଦି ସରକାର କିଛି ଦେଖନ୍ତୁ ଆଜ୍ଞା ଯୋଉ ମାନେ ଆପଣଙ୍କ ହୀରାକୁଦ ଡ୍ୟାମ୍ର ଯୋଉ ପେରିଫେରି ଅଞ୍ଚଳ ଅଛି ଯେମିତି ପାଣି କମି କମି ଯାଏ ସେମିତି ଲୋକ ସେ ଜମିରେ ଚାଷ କରନ୍ତି କାହିଁକି ତାଙ୍କର ଜମି ତ ସବୁ ମାନେ ହୀରାକୁଦ ଡ୍ୟାମ୍ରେ ଅଧିଗ୍ରହଣ ହେଇଗଲା ଏବେ ଭୂମିହୀନ ତ ଯେତେବେଳେ ପାଣି କମି କମି ଯାଉଛି ଚାଷ କରୁଛନ୍ତି। ଆମେ ଡିଏଲ୍ପିସିରେ କହିଥିଲୁ ସେମାନଙ୍କୁ ଧାନ ବିକ୍ରୟ କରିବା ପାଇଁ ସୁଯୋଗ ଦିଆଯାଉ ଖରିଫରେ ଦିଆହେଇଛି କିନ୍ତୁ ରବିରେ ଦିଆଯାଉ ଖରିଫ ଅପେକ୍ଷା ରବିଟା ଇମ୍ପୋର୍ଟାନ୍ସ କାହିଁକି ଆପଣଙ୍କର ଖରିଫରେ ପାଣି ଭରେ 2 ଫୁଟରେ ଚାଷ ହୁଏ କିନ୍ତୁ ଏବେ ବହୁତ ଜମିକୁ ଚାଷ ହୁଏ ତ ଏଇଟା ବିକ୍ରି କରିବା ପାଇଁ ଆମର ବ୍ୟବସ୍ଥା କରାଯାଉ। ଜିଲ୍ଲାପାଳ ପ୍ରତିଶ୍ରୁତି ଦେଲେ ଯେ ନାଇଁ ସେଇଟା ଆମେ ଲେଖିଛୁ 612 ଜଣ କି 600 ଯେତେ ଜଣ ଅଛନ୍ତି ତାଙ୍କର ଆସିଯିବ କିନ୍ତୁ ମୁଁ ଶୁଣିବା ପାଉଛି ଯେ ସମ୍ବଲପୁର ଜିଲ୍ଲାର ସେମାନଙ୍କର ଆସିଗଲାଣି ଆଉ ସେମାନେ ବିକ୍ରି କରିସାରିଲେଣି କିନ୍ତୁ ଝାରସୁଗୁଡ଼ା ଜିଲ୍ଲାର କାହିଁକି ଏଇ ସମସ୍ୟା ମୁଁ ଶୁଣିବାକୁ ପାଉଛି ଯେ ସମ୍ବଲପୁର ଜିଲ୍ଲାରେ ମାଲ ସାଧାରଣ ଆର୍ଟ ସାଧାରଣ ବି ତାଙ୍କର ଟୋକନ ଜେନେରେଟ୍ ହେଇକି ଧାନ ବିକିଲେଣି କିନ୍ତୁ ଝାରସୁଗୁଡ଼ା ଜିଲ୍ଲା ପାଇଁ କାହିଁକି ପତର ଅନ୍ତର ଷ୍ଟେପ୍ ମଦର ଭଳିଆ ମାନେ କାହିଁକି ଦେଖୁଛନ୍ତି ଝାରସୁଗୁଡ଼ା ଓଡ଼ିଶାରେ ନାହିଁ କି। ଆଚ୍ଛା ଗୋଟେ କଥା କହୁଛନ୍ତି ରାଜ୍ୟ ସରକାର ତ ସବୁବେଳେ ପ୍ରତିଶ୍ରୁତି ଦେଉଛନ୍ତି ଯେ ପ୍ରତ୍ୟେକ ଯେଉଁ ରେଜିଷ୍ଟ୍ରେସନ କରିଛନ୍ତି ଚାଷୀମାନଙ୍କୁ ତାଙ୍କଠୁ MSP ଦରରେ ଧାନ କିଣା ହେବ ବୋଲି ତ ପ୍ରକୃତିରେ ଗ୍ରାଉଣ୍ଡରେ ଚାଷୀମାନେ ଯେଉଁମାନେ ଚାଷ କରୁଛନ୍ତି ଖରିଫ କଥା କୁହନ୍ତୁ କିମ୍ବା ରବି କଥା କୁହନ୍ତୁ ସେମାନେ MSPରେ ଧାନ ତାର ଉଚିତ ମୂଲ୍ୟ ପାଇପାରୁଛନ୍ତି ବିଲକୁଲ ପାଇପାରୁନାହାନ୍ତି ଆଜ୍ଞା। ଏବେ ଯେଉଁ ସରକାର ଯେଉଁ ଆପଣଙ୍କର ଧାନର ମୂଲ୍ୟ 75 ଟଙ୍କା ବଢ଼େଇଲେ କୌଣସି ଚାଷୀ ଖୁସି ନାହାନ୍ତି ଗୋଟିଏ ବି ଚାଷୀ ଖୁସି ନାହାନ୍ତି କାହିଁକି ଯଦି MSPରେ ଧାନ ବିକ୍ରି କରିପାରୁଥାନ୍ତେ ତାହେଲେ ଖୁସି ହୁଅନ୍ତେ ଯେହେତୁ MSPରେ ଧାନ ବିକ୍ରି କରିପାରୁନାହାନ୍ତି ସରକାର ଯେତେ ଆମେ ଯେତେ ଚାଷୀ ଯେତେ ଧାନ ଅମଳ କରୁଛୁ ମାନେ ସେ ଧାନଟା ଯଦି ମାନେ ସରକାର କିଣନ୍ତେ ଆମେ ବିକ୍ରି କରିପାରନ୍ତୁ ତାହେଲେ ଖୁସି ହୁଅନ୍ତେ କିନ୍ତୁ ଏ ସରକାର ଯେଉଁ କରୁଛନ୍ତି ଯେ ସରକାର ଧୀରେ ଧୀରେ ଚାଷୀଠୁ ଦୂରେଇ ରହିକି ମାନେ ଧାନ ନାହିଁ କିଣିବେ ଯେମିତି ସେମିତି ବ୍ୟବସ୍ଥା କରୁଛନ୍ତି। ରାଜ୍ୟ ସରକାର ଏଠି ଗୋଟେ ପଟେ ଓକିଲାତି କରୁଛନ୍ତି 2900 ଟଙ୍କା କରାଯାଉ କ୍ୱିଣ୍ଟାଲ ପିଛା କିନ୍ତୁ ଯେତିକି MSP ରହିଛି ସର୍ବନିମ୍ନ ସହାୟକ ମୂଲ୍ୟ ଯେତିକି ରହିଛି ସେତିକି ମଧ୍ୟ ମିଳିପାରୁନି ଇଏ ଝାରସୁଗୁଡ଼ାର ଚାଷୀଙ୍କର ଦୁଃଖ ଆପଣ ଶୁଣୁଥିଲେ 45 ଏକର ଜମିରେ ଚାଷ କରିଛନ୍ତି କିନ୍ତୁ ତାଙ୍କୁ ଆଜି ପର୍ଯ୍ୟନ୍ତ ଟୋକନ ମିଳିପାରୁନାହିଁ ତାଙ୍କର ଭୁଲ ହେଲା କ'ଣ ଚାଷ କରିବାଟା ତାଙ୍କର ଭୁଲ ହେଲା ତାହେଲେ ଆଉ କେହି ଚାଷ କରିବେନି ଚାଷୀମାନେ ଚାଷ କରିବା ପାଇଁ ତାହେଲେ ଲୋକଙ୍କୁ ଗୋଟେ ପଟେ ପ୍ରୋତ୍ସାହନ ଦିଆହେଉଛି ଗୋଟେ ପଟେ କୁହାଯାଉଛି ଅନ୍ୟପଟେ ଚାଷୀ ଯେତେବେଳେ ଚାଷ କରୁଛି ତାକୁ ଟୋକନ ମିଳୁନାହିଁ ତା'ର ଧାନ ବିକ୍ରିର ବ୍ୟବସ୍ଥା ହେଉନାହିଁ ତାହେଲେ ସେ କରିବ କ'ଣ ଧାନ ଇଏ ହେଉଛି ବଡ଼ ସମସ୍ୟା। ତ ଏ କଥା ରାଜ୍ୟ ଯୋଗାଣ ବିଭାଗର ଦୃଷ୍ଟିକୁ ଆସୁଛି ନା ନାହିଁ ଏ କଥା ରାଜ୍ୟ ସରକାରଙ୍କ ଦୃଷ୍ଟିକୁ ଆସୁଛି ନା ନାହିଁ ଯୋଗାଣ ମନ୍ତ୍ରୀ ଆପଣ ଏ କଥା ଦେଖିପାରୁଛନ୍ତି ନା ନାହିଁ ଚାଷୀମାନଙ୍କର ଏ ଦୁଃଖ ଆଗକୁ ମଧ୍ୟ ଆମେ ଅନ୍ୟାନ୍ୟ ଜିଲ୍ଲାକୁ ଯିବା ସେଠାକାର ସମସ୍ୟା ସମ୍ପର୍କରେ ଜାଣିବା କିନ୍ତୁ ସମୟ ହେଉଛି ଆଉ ଗୋଟେ ଛୋଟ ବିରତିର। ଚାଷୀଙ୍କର ପିଛା ଛାଡ଼ୁନି ମଣ୍ଡି ସମସ୍ୟା ଖରିଫରେ
जो समस्या से माने भोगिले रवि ऋतु रे अल्प चासी पंजीकरण करथिले तो मंडी रे रवि ऋतु रे कम से समस्या उपजीव नाही बोली आशा करा जाउतुला। खरीफ रे जो भूल कले राज्य सरकार से थ्रू किछि शिक्षा नेबे एवं चासिंग का प्रति दरद हेबे एक कथा आशा करा जाउतुला, किंतु रवि रे भी कषण किछि कम नुहे चासी मानकर। पिला माने पाठ बहिरे पढ़ुछंती चाष कम जहाँ केते सुख तहार, किंतु ये अवस्था देखा पर किए कहीं चाष को पेशा भाव ग्रहण करने आग को आसब कहीं निज जीवन को विपन्न कर चाष कर जहाँ उत्पादन कर मुंड झार तुंड मारी से उत्पादन जदि बिक्री करना ताकू दलाल हाथ में शगमाछ दर में बिक्री कर चाष कर चाष कम जहाँ केड़े दुख तहार एटा परिवर्तन कर देबा कथा, ये दुखर अंत ना आरंभर शेष पर्यंत चासी को संघर्ष करबा को पड़ुछि ता सत्व भी से तार प्राप्य पाई पारुनी। 72 टंका वृद्धि कले चासी कहुतले झारसुगुड़ार केन्द्र सरकार 72 टंका धानर सहायक मूल्य वृद्धि कले से मिली पारुनी। एटि राज्य सरकार उकिलाती करछन्ति राजनीति करछन्ति 2900 टंका करा जाउ धानर सहायक मूल्य, अरे जेतिकि त अछि व्यवस्था सेतिकि त मिली पारुनी चासी को, सेतिकि त कम से कम चासी को पॉकेट को जाऊ सी सेतिकि चाहूछंती सेतिकि रे भी से खुशी हेबे, किंतु सेतिकि मध्ये जेते बळे मिली पारु नाही चासी को तांकर धान बिक्री करिवार सुजोग एठी मिलू नाही, तो सेतिकि बळे केवल ये राजनीति छोड़ा किछि नुहे। झारसु संबलपुर कुचिंडा को जीवा आम प्रतिनिधि सौम्यरंजन सेठ पुणी थरे जोड़ी होती। सौम्यरंजन, चासी मानकर प्रकृत दुख कौन कहीं धान बिक्री हो पारना कुचिंडा रे जो कथा खरीफ रे देखते रबि कहीं पुणी से समस्या निहाति भाव शक्ति देखु जितेबाला चाषीटीए चाष कम करेक आशा रखि था अधिक अमल कर अधिक फसल भल हाँ दुई पैसा भल रोजगार करूँ ता आज बाधा साजिश सरकार को टोकन व्यवस्था और सरकार को धान किणा व्यवस्था आम सहित चाषी अच्छा जो चाषीटी निज हाथ में निज गजा धान बिकी धरी से गुहारि कर आज पर्यटन तर टोकन आसे ना मसे ऊर्ध अवधि सरला कि टोकन आसनी से धान बिकव कमी आम सहित चाषी अच्छा आलोचना कर आज्ञा देखु आप हाथ में धान धरी कौन समस्या अच्छी धान बिक्री हो पार गजा हो गलानी कौन गजा हो गला तो आज्ञा गदेक रखीलु टोकन आसे नहीं आ किसी नहीं आड़े फसल आ गोटे फसल आरंभ हवार के गलान सार दरकार बिहन दरकार से धान बिक्री कले तो मुझे आज्ञा कहके बिकमु से धान रही से चाषी मैंने धान किसी चाषी जो चाषी वर्षा लगातार वर्षा हवा फल चाषी मैंने बाध्य धान गुड़ी मिलर कि दलाल हाथ में 12-13 टंका एमती भी चाषी अच्छा 10 टंका बिक्री कले आम सहित आज जो युव चाषी अच्छा गोटे आलोचना करवा आज्ञा आम देखुल धान गुड़ी 10 टंका 11 टंका बिक्री कर देते क्या बिक्री कर धान किणा नीति आपत देखु सरकार कर धान बिकलू कौटी आज्ञा आम तो खड़े धान पड़ी एवं ट्रैक्टर दी ट्रैक्टर पानी रे भिजी गला तापर टोकन आसीनी जोटा कि मोर 90 क्विंटल 38 केजी रो माने टोकन आसी तो से टोकन मध्य आसीनी तो धान बिकबू केमती आ सब माने अमर धान खराब हो जाइछि आ घर रे मध्य एकदम थाकी मरा हैछि घर रे मध्य आ से तल साइड से भी भिजी जाई कि गजा हो जाइछि घरे थाक मरा हैछि से गजा ट्रैक्टर रे भोई के आनिला मंडी को से भी गजा हाथ रे गजा धरि छंती चासी केमती धान गजा है कि गछ होई गलानी किंतु धान बिक्री हो पारुनी टोकन आसी पारुनी ए धान बिकिले परवर्ती ऋतुपाई से पुणी थे सार किणवे बिहन किणवे चाष करे किंतु धान बिक्री हेले सिना कौन करेंगे चाषी ये हूँ समस्या कुचिंडारू। धन्यवाद सौम्य, तो आम आपको विभिन्न जिलार ग्राउंड जीरो स्थिति देखलु मंडी में कौन समस्या रही देखलु आशा करूँ जे जोगाण विभाग राज्य सरकार आखि फिट निद भांग चाषी मानी प्रकृत जदि आंतरिकता थाए तो मंडी समस्या को तुरंत दूर करूँ चाषी मान धान बिक्री व्यवस्था करूँ। समय हो ग्राउंड जीरो को रखा नमस्कार।